ମଞ୍ଚରେ ବର୍ତ୍ତମାନ ଆପଣ ଛିଡ଼ା ହେଇକରି ଯେଉଁ ଗୀତଟି ବୋଲିଲେ, ଯିଏ କଣ୍ଠ ଦେଇଛନ୍ତି, କମ୍ପୋଜ୍ ଯିଏ କରିଛନ୍ତି, ସେ ଉଭୟ ଏଇଠି ଅଛନ୍ତି। କିନ୍ତୁ ମୁଁ ଗୀତା ଆପା ବର୍ତ୍ତମାନ ଗୋଟେ ମୋ ମନରେ ଗୋଟେ, କାହିଁକିନା ମୁଁ ଯେତିକି ଜାଣିଛି, ମୁଁ ଠିକ୍ ଭୁଲ ବର୍ତ୍ତମାନ ଆପଣ କହିବେ, 1992 ପୂର୍ବରୁ ଆପଣ ନମିତା ମ୍ୟାଡ଼ାମଙ୍କୁ ଜାଣିଥିଲେ? ଭଲକି ଜାଣିଥିଲି। ଭଲକି ଜାଣିଥିଲେ। ଯେତେବେଳେ ଏଇ କ୍ୟାସେଟ୍ ରିଲିଜ୍ ହେଲା, କେବେ ମନରେ ଆପଣଙ୍କର ମାନେ ବିଶ୍ୱାସ ଥିଲା ଯେ ଏତେ ବଡ଼ ହିଟ୍ ହେବ ଆଉ ଏତେ ସକ୍ସେସ୍ ପାଇବ ଇଏ କ୍ୟାସେଟ୍? ଆଉ ସତ କଥା କହିବାକୁ ଗଲେ ଗୀତ ଯେତେବେଳେ ମାନେ ସ୍ୱର ହେଲା ପୂର୍ବରୁ ସୀତାରାମ ଅଗ୍ରୱାଲ ଆମେ ସମସ୍ତେ ମାନେ ଏହାର ହେଡ଼ିଂଟା ନାଁଟା ମିଶିକି ସମସ୍ତେ ଦେଇଥିଲୁ, ଏଇଟା ସତ କହୁଛି ମୁଁ। ଆଉ ମୁଁ ଜାଣିଥିଲି ଭଲକରି ଏ ଗୀତ ଯେତେବେଳେ ନମିତା ଗାଇଥିଲା, ମୋତେ ମୁଁ ଶୁଣିଥିଲି ରିଲିଜ୍ ହେବା ପୂର୍ବରୁ, ମୁଁ ଆସି ଷ୍ଟୁଡ଼ିଓରେ ଶୁଣିଥିଲି। ଆଉ ମୁଁ ସେତେବେଳେ ଜାଣିଥିଲି ଗୀତ ସୁପର ଡୁପର ହିଟ୍ ହେବ, ଆଉ ସେଇଆ ହିଁ ହେଲା। କାରଣ ଆପଣ ସେଇ ସମୟରୁ ଗୋଟେ ବାସ୍ନା ହେଇଥିଲା, ଯେହେତୁ ପ୍ରଥମ ଥର ତାଙ୍କର ନାଇଁ, ନମିତା ଭଏସ୍ରେ ଗୋଟେ ଟିପିକାଲ ଭଏସ୍ ତା'ର, ସେ ଗୋଟେ ଅଲଗା ବାରି ହେଇଯାଏ, ସେ ଭଏସ୍ରେ ତା'ର ଭକ୍ତିଭାବଟା ଟିକେ ଅଲଗା ପ୍ରକାରର, ତେଣୁ ସେ ଭଏସ୍ଟା ବାରି ହେଇଯାଏ, ସେ ନିଶ୍ଚୟ ହିଟ୍ ହେବ ବୋଲି ମୋର ପୁରା ଆସୁରାନ୍ସ ଥିଲା ମୋର, ସେ ନିଶ୍ଚୟ ହିଟ୍ ହେବ, ଆଉ ସେଇଆ ହିଁ ହେଇଥିଲା। ଆଉ ଏଇଠି ଯେହେତୁ ନମିତା ମ୍ୟାଡ଼ାମ ଅଛନ୍ତି, ଆମେ ଆପଣଙ୍କୁ ବି ଜାଣିବୁ, ମୁଁ ଏ ଗୀତ ବିଷୟରେ ଟିକେ କହିଦିଏ। ଆଜ୍ଞା ଆଜ୍ଞା, ମୁଁ ସେଇଆ କହୁଥିଲି ଆମର ଭବାନୀ କି, ଏ ନମିତାର ଗାଇବାରେ ଯେଉଁ ଫ୍ଲେକ୍ସିବିଲିଟି ଥିଲା ଏ ଗୀତରେ, ମାନେ କିଛି ତାକୁ ଯେମିତି ଜଣାପଡ଼ୁଥିଲା ଯେମିତି କିଛି କଷ୍ଟ ହେଉନି, ମୋତେ ଭବାନୀ ଗାଇଲା ବେଳେ ଲାଗିଲା ଭବାନୀକି ଟିକେ କଷ୍ଟ ହେଇଛି ଗାଇଲା ବେଳେ, ହଁ ନା ଭବାନୀ ଡିଫିକଲ୍ଟ ଗୀତ ଏଇଟା? ଆଜ୍ଞା ହଁ, ଟିକେ କଷ୍ଟ ହେଲା ବେଳେ ମୋତେ ଲାଗିଲା, ମାନେ ଯେମିତି ଭଏସ୍ର ଫ୍ଲେକ୍ସିବିଲିଟିଟା ଯେମିତି ଆସିବା କଥା ସେ ଜିନିଷଟା ଟିକେ ଲାଗିଲା, ବାକି ଠିକ୍ଠାକ୍ ଥିଲା ମାମା। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଖାଲି ଅଳ୍ପ ଏଇ ଗୀତକୁ ନେଇକରି, ଯେହେତୁ ଗୀତାପା ବି କିଛି କହିଲେ, ନମିତା ମ୍ୟାଡ଼ାମ କ'ଣ କହିବେ ଗୀତକୁ ନେଇକରି? ସେଇ ସମୟରେ କେବେ ଆପଣଙ୍କ ମନରେ ସେ ଯେମିତି ଆପଣଙ୍କୁ ଶୁଣିକରି ଗୀତାପା ଭାବି ନେଇଥିଲେ ଯେ ଗୀତ ସୁପର ହିଟ୍ ହେବ, ଆପଣଙ୍କ ମନରେ କେବେ ଆସିଥିଲା? ମୁଁ କିଛି ଜାଣିପାରେନି ଆକ୍ଚୁଆଲି, ମୁଁ ଖାଲି ଗୀତ ଗାଏ, କେଉଁଟା ହିଟ୍ ହେବ କେଉଁଟା ଫ୍ଲପ୍ ହେବ ମୁଁ ସେଗୁଡ଼ା କି ଭାବିପାରେନି। ଆମେ ତ ସିଙ୍ଗର, ଆମେ ଗୀତ ଗାଇବା ଆମ କାମ, ତ ସେଇଟା ଲୋକଙ୍କୁ କେତେ ଦୂର ଭଲ ଲାଗୁଛି ସେମାନେ ହିଁ କହିବେ, ଆମକୁ ଯେଉଁମାନେ ଶୁଣିବେ। ଭବାନୀ ବଢ଼ିଆ ଗାଇଲ। ଥ୍ୟାଙ୍କ ୟୁ ମ୍ୟାମ୍। ଖାଲି ଟିକେ ଏମିତି ଲାଗିଲା କି ରିଦିମ୍ ସହିତ ଗଲନି, ଟିକେ ଟିକେ ରିଦିମ୍ଟା ଟିକେ ଟାଣି ଟୁଣି ହେଲା ଭଳିଆ ଟିକେ ଲାଗିଲା, ନହେଲେ ମୋତେ ଭଲ ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍। ଠିକ୍ ଅଛି, ଆମେ ଜାଣିବା ଆପଣଙ୍କ ପର୍ଫର୍ମାନ୍ସକୁ ନେଇକରି। ମନମୋହନ ଭାଇନା, ଆପଣଙ୍କୁ ଆରମ୍ଭ କରିବା, କ'ଣ କହିବେ ଭବାନୀଙ୍କ ପର୍ଫର୍ମାନ୍ସକୁ ନେଇକରି? ବଇଁଶି ଲୋଡ଼ ନାହିଁ କିନ୍ତୁ ଆମର ବଇଁଶି ବାଜିଛି, ସେ ବଇଁଶିଟା ହେଉଛି ହୃଦୟର ବଇଁଶି, ଆମେ ତାକୁ ଧରିବାକୁ ପଡ଼ିବ। ତ ଗୀତର ବହୁତ ସୁନ୍ଦର ଲେଖା ଆଉ ଚମତ୍କାର ଭାବରେ ନମିତା ମ୍ୟାମ୍ ତାକୁ ଫୁଟେଇଲେ, ଯାହା କହନ୍ତି ଅଭିନୟକୁ ବଢ଼ିଆ ଫୁଟେଇଲେ, ଆଉ ସେଇଥିପାଇଁ ଆଜି ବି ଏ ଗୀତ ଲୋକପ୍ରିୟ, ଆଜି ବି ଏ ଗୀତ ନୂଆ ପିଢ଼ିର ପିଲାମାନଙ୍କ ପାଖରେ ପହଞ୍ଚିଛି, ପିଲାମାନେ ଗାଇକରି ପ୍ରଶଂସା ସାଉଁଟୁଛନ୍ତି। ଭବାନୀ ଆହୁରି ଦରକାର, ଆହୁରି ଦରକାର, ସାରେଗାମା ରଗଡ଼ ସାରେଗାମାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଜାଣିବୁ ଭବାନୀ ଯେଉଁ ପର୍ଫର୍ମାନ୍ସ ଆଜି ଦେଲେ, ଆପଣଙ୍କୁ କେମିତି ଲାଗିଲା? ଭବାନୀଙ୍କର ଅଡ଼ିଓ ପର୍ଫର୍ମାନ୍ସ ଅପେକ୍ଷା ଭିଡ଼ିଓ ପର୍ଫର୍ମାନ୍ସଟା ମୋତେ ବେଶୀ ଭଲ ଲାଗିଲା। ଥ୍ୟାଙ୍କ ୟୁ ସାର୍। ବାକି ଗୀତ ଅନୁସାରେ ମୁଁ ଭବାନୀର ଭଏସ୍ ବହୁତ ବଢ଼ିଆ ବଢ଼ିଆ ଭଏସ୍ଟେ, ମେଲୋଡ଼ି ମାନେ ଭାବଟା ଅଛି ଯେ, କିନ୍ତୁ ସ୍ୱରରେ ଭିଜିନା ରିଦିମ୍ରେ ସୁରରେ, ବଟ୍ ଦେନ୍ ଇଟ୍ ଇଜ୍ ଏ କମ୍ପିଟିସନ୍, ତ ରହିବ କେଉଁଠି ଉପର ତଳ ହେବ, ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଲାଗିଲା। ଥ୍ୟାଙ୍କ ୟୁ ସାର୍। ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଲାଗିଲା। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ସାର୍। ଟୁକୁ ଭାଇ, ଆମେ ଆପଣଙ୍କ ପାଖକୁ ଆସିବୁ, ଶେଷାନନ୍ଦ ଦାସ କାନୁନଙ୍କ ସାର୍, କ'ଣ କହିବେ ଭବାନୀଙ୍କ ପର୍ଫର୍ମାନ୍ସକୁ ନେଇକରି? ଗୀତଟା ଲେଖାଟା ଦୃଷ୍ଟିରୁ ବହୁତ ଉନ୍ନତମାନର, ଭବାନୀଙ୍କର ଗଳାରେ ଲାଳିତ୍ୟ ଅଛି, ବାସ୍ ଜଣେ ଶ୍ରୋତା ହିସାବରେ ମୋତେ ଗୀତଟା ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍। ବିଜୟ ମଲ୍ଲ ସାର୍, କ'ଣ କହିବେ ପର୍ଫର୍ମାନ୍ସକୁ ନେଇକି? ଭବାନୀ ଏତେ କଥା ଶୁଣିଲା ପରେ ଭାବନା ବଢ଼ିଯିବନି, ଏତେ ଭାବନା ଦରକାର ନାହିଁ, ଗୋଟାଏ ହାତ ମେହେନ୍ଦି କହଣି ଯାଏ ହେଇଯାଇଛି, ଆଉ ଗୋଟେ ହାତ ହେବାକୁ ଡେରି ହେବନି, ଯଦି ଟିକେ ସମୟ ଦେବ ଆଉ ସାଧନା କରିବ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ମାର୍କସର, ଆମ ଜଜେସ୍ କେତେ ମାର୍କ ଆପଣଙ୍କୁ ଦେଇଛନ୍ତି? ମନମୋହନ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 7। ବହୁତ ବଢ଼ିଆ। ଗୀତା ପା, ଆପଣ କେତେ ମାର୍କ ଦେଇଛନ୍ତି? 6। ନଟ୍ ବ୍ୟାଡ୍। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 6।
तो मार्क्स आम तीन जन जजेस कौन घटव शेषे जना पड़ तो ये मुझे अनुरोध करी निज स्थान आप ग्रहण करनी बहुत बहुत धन्यवाद सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निजो केबल किंबा डीटीएच ऑपरेटर को शीघ्र जोगाजोग करंतु।